ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ମୁଁ ଜ୍ୟୋତିଷାଚାର୍ଯ୍ୟ, ଆଷ୍ଟ୍ରୋଲୋଜର, ପଣ୍ଡିତ, ପୂଜକ ଅମିତ କୁମାର ମହାପାତ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେଦସ୍ୟ ଚକ୍ଷୁକୁ। ଆଜି ଆମେ ଜାଣିବା ପିତୃଦୋଷ ବିଷୟରେ। ଇଏ କୁଣ୍ଡଳୀରେ କେମିତି ତିଆରି ହୁଏ, ତାର ଲକ୍ଷଣ କ'ଣ ଆଉ ଏହାର ଉପାୟ ପାଇଁ ଆପଣମାନେ କ'ଣ କରିବେ। ତ ସାଙ୍ଗମାନେ, କୁଣ୍ଡଳୀରେ ଯଦି ସୂର୍ଯ୍ୟ ଯେକୌଣସି ଘରେ ଦୁର୍ବଳ ଅବସ୍ଥାରେ ଅବସ୍ଥାପିତ ଥାନ୍ତି, ତାହେଲେ ପିତୃଦୋଷ ବୋଲି କୁହାଯାଏ। ଆଉ ସାଙ୍ଗମାନେ, ସୂର୍ଯ୍ୟଙ୍କ ସାଙ୍ଗରେ ଯଦି ରାହୁ, କେତୁ କିମ୍ବା ଶନି ଗ୍ରହ ଯଦି ୟୁତିରେ ଥିବେ, ତାହେଲେ ବି ପିତୃଦୋଷ ବୋଲି ମନାଯାଏ। ଆଉ ସାଙ୍ଗମାନେ, ଏକ ବିଶେଷ ଘର ଅଛି ଯେଉଁଥିରେ କି ଏ ଦୋଷଟି ପ୍ରବଳ ମାତ୍ରାରେ ହେଇଯାଏ। ସେ ଘର ଗୁଡ଼ିକ କ'ଣ କ'ଣ? ପ୍ରଥମ ଘର, ଦ୍ୱିତୀୟ ଘର, ପଞ୍ଚମ ଘର, ସପ୍ତମ ଘର, ନବମ ଘର ଆଉ ଦଶମ ଘର। ଏହିଥିରେ ଯଦି ସୂର୍ଯ୍ୟଙ୍କ ସାଙ୍ଗରେ ଯଦି ରାହୁ, କେତୁ କିମ୍ବା ଶନି ଅବସ୍ଥାପିତ ଥାନ୍ତି, ତାହେଲେ ଏଇ ଦୋଷଟି ପ୍ରବଳ ହେଇଯାଏ। ଆଉ କେବଳ ରାହୁ ଯଦି ନବମ ଘରେ ଅବସ୍ଥାପିତ ଥାନ୍ତି ଅନ୍ୟ କୌଣସି ଗ୍ରହ ସାଙ୍ଗରେ ବି, ତାହେଲେ ବି ଏଇ ଦୋଷଟି ପ୍ରବଳ ହେଇଯାଏ। ତ ଏହାର ଉପାୟ ପାଇଁ ଆପଣମାନେ କ'ଣ କରିବେ? ସାଙ୍ଗମାନେ, ଏହାର ଉପାୟ ପାଇଁ ଆପଣମାନେ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମୋ ସହିତ ସିଧା ସମ୍ପର୍କ କରି ଏହାର ସଠିକ ଉପାୟ ଓ ସମାଧାନ ପାଇପାରିବେ। ତାହେଲେ ସାଙ୍ଗମାନେ, ଆସୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ନମସ୍କାର।